ओम नमः शिवाय, ओम नमः शिवाय, ओम नमः शिवाय। हर हर महादेव। ये आज्ञा जो देखुंट ठाकुर को आम मंदिर बाहर करी ग्राम परिदर्शन कराऊँ। ये हूँ दशहरा समय एवं दशहरा वर्षकर गोटे दिन जो दिन कि बलपुर बालुंगेश्वर महादेव भोग खाई एवं चाप खेली सी बाहुड़ी आसती ये पंडा साही रे किपरि महादेव प्रवेश करुचंती एवं महादेव ग्राम मध्य को आसी बोली वर्तमान किपरि आनंद उल्लासर सहित लोक मैंने स्वागत जनाउछंती। बाण फुटाई भोग खुआई एवं आनंद उल्लासर सहित महादेव को आणुचंती। दशहरा दिन आज्ञा आम एपरी दशहरा दिन टी ग्राम पालू एवं आनंद उल्लासर सहित प्रभु को पाछटी आणु एवं ग्राम भ्रमण करी ठाकुर को भोग खुआई आनंद उल्लास बाण फुटाई ठाकुर को तांको भौणी पाखक नहीं करी जाऊ एवं से पुणी सेठारे कार्य संपन्न करी निज मंदिर को फेरी आसती। आपण देखिपे किपरि बाण फुटाई एवं महुरी पेकाली एवं बाजा घंट बजाई किपरि ठाकुर को पाछटी आणुचंती गाँ भीतर को युवगोष्ठी एवं ग्रामवासी। ये आज्ञा गोटे नियारा जिनिस जे महाप्रभु आसबे तो तांकर किसी नियम निष्ठा अच्छी से नियम निष्ठार कौन प्रकार खिलाफ हुए ना एवं से नियम निष्ठा हो ठाकुर आसबे कौन सी जगार ठाकुर नहींबे ना कि ना कारण से आगर ऊपर सब डाल हो उठाया पड़ो जिनस अच्छी ठाकुर आगे जहाँ भी किसी होना कहीं आपण मैंने ये गहली देखिपे एवं लोक मान मनरे जो आनंद उल्लासर लहरी खेली जाऊँगी ताहा आपण देखिपे। ये होचंती माँ जगत जननी जे कि पंडा साही ग्राम रे माँ ठाकुराणी रूप में अवस्थापित अछंती एवं एठारे ठाकुर आसंती प्रतिवर्ष आसंती अन्य कार्य में जब ठाकुर आसंती ए जगार किसी समय रुहंती एवं ठाकुराणी पाखरे भोग खाई एवं टिके मिलन करी से पुणी फेरी जाती निज काम रे। हाँ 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 कि अपूर्व दृश्य आपण देखिपे महादेव जीवा रास्तार
ମା ଠାକୁରାଣୀଙ୍କ ଠାରେ ଭୋଗ ଖାଇ କିପରି ଯାଉଛନ୍ତି ଆପଣ ସେ ଦୃଶ୍ୟ କି ଅପୂର୍ବ ମିଳନ ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଦେବଦେବ ମହାଦେବ ଏବଂ ସେ ଜଗତର ଜନନୀ ମା ଠାକୁରାଣୀ ଏବଂ ଦେଖିପାରୁଥିବେ କି ଅପୂର୍ବ ମିଳନ ଏବଂ ଗାଁ ଲୋକ କିପରି ଆନନ୍ଦ ଉଲ୍ଲାସର ସହିତ ଏ ପର୍ବଟିକୁ ପାଳୁଛନ୍ତି ଏବଂ ଠାକୁରଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଏବଂ କିଛି କାମନା ରଖୁଛନ୍ତି। ପ୍ରତିବର୍ଷ ଆଜ୍ଞା ଏପରି ଠାକୁର ଆସନ୍ତି ଏବଂ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଘରୁ ସେ ଭକ୍ତମାନଙ୍କ ଘରୁ ଭୋଗ ଖାଇ ନିଜ ରାସ୍ତାରେ ବାହୁଡ଼ି ଯାଆନ୍ତି ଏବଂ ପ୍ରତ୍ୟେକ ମନ୍ଦିର ସାମ୍ନାରେ ମଧ୍ୟ ରହି ଭେଟଘାଟ କରନ୍ତି ଏବଂ ନିଜ କାମରେ ବାହାରି ଯାଆନ୍ତି। ଏହା ଆଜ୍ଞା ହେଉଛି ଶେଷ ଷ୍ଟପେଜ ଠାକୁରଙ୍କର ଆମେ କହିପାରିବା, କାରଣ ଏ ଜାଗା ପରଠାରୁ ଠାକୁର ଆଉ କୌଣସିଥିରେ ରୋକନ୍ତି ନାହିଁ ଏବଂ ସେ ନଦୀ ମଧ୍ୟକୁ ଯାଇ ଡଙ୍ଗା ଦ୍ୱାରା ଚାପ ଖେଳି ନିଜ ଭଉଣୀଙ୍କୁ ଦେଖା କରନ୍ତି। ଆଜ୍ଞା ଠାକୁରଙ୍କ ରାସ୍ତାରେ ବହୁତ ପ୍ରକାର ବାଧାବିଘ୍ନ ରହିଥାଏ, କିନ୍ତୁ ଏହି ବାଧାବିଘ୍ନ କିପରି ନ ରହିବ ସେପରି ଲୋକମାନେ ଆଗରୁ ବହୁତ ସଜାଗ ହୋଇ ସେ ବାଧାବିଘ୍ନକୁ ଦୂରେଇ ଦେଇଥାନ୍ତି ଏବଂ ଠାକୁରଙ୍କୁ ନେଇ ସିଏ ଭଲରେ ଚାପ ଖେଳାଇ ମାଙ୍କ ସହିତ ଭେଟଘାଟ କରାଇ ତାଙ୍କୁ ମନ୍ଦିର ମଧ୍ୟକୁ ବାହୁଣି ଆଣିଥାନ୍ତି। ଆପଣ ଦେଖିପାରୁଥିବେ ନଦୀ ମଧ୍ୟକୁ ଏବେ ଠାକୁର ପ୍ରବେଶ କରୁଛନ୍ତି। ନଦୀରେ ପାଣି ଥାଉ କିମ୍ବା ନଥାଉ, କିଏ ଠାକୁର ଏପରି ପ୍ରତିବର୍ଷ ଆସି ଚାପ ଖେଳନ୍ତି ଏବଂ ନିଜ ମନ୍ଦିରକୁ ବାହୁଡ଼ି ଯାଆନ୍ତି। ଆପଣ ଦେଖିପାରୁଥିବେ ଲୋକ କିପରି ତାଙ୍କୁ ଆନନ୍ଦର ସହିତ ଚାପ ଖେଳାଇବା ପାଇଁ ସୁରକ୍ଷିତରେ ଠାକୁରଙ୍କୁ ନେଇକରି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯେ କେତେ ଲୋକ ଏଠାରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କର ସେହି ଚାପ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ସେପଟେ ଘଣ୍ଟ ବାଜା ମହୁରୀ ବାଜି ଠାକୁର ଆନନ୍ଦ ଉଲ୍ଲାସର ସହିତ ନଦୀ ମଧ୍ୟରେ ଏବେ ପ୍ରବେଶ କରୁଛନ୍ତି ଏବଂ ସେପଟେ ଦେଖିପାରୁଥିବେ ଠାକୁରଙ୍କ ଗମନ ପାଇଁ କିପରି ବାଣବାଲା ବାଣ ଲଗାଇ ଠାକୁରଙ୍କୁ
ଠାକୁରଙ୍କ ଠାରୁ ଆଶୀର୍ବାଦ କାମନା କରୁଛି। ଆପଣ ଦେଖିପାରୁଥିବେ ଠାକୁରଙ୍କୁ କିପରି ଭଲ ସେ ଡଙ୍ଗାରେ ବସାଇ ଏବଂ ସେଠାରେ ଏବେ ଆଳତି ଚାଲିଛି। କାରଣ ଠାକୁରଙ୍କୁ ନଦୀ ମଧ୍ୟକୁ ନେବା ପରେ ସେଠାରେ ଏକ ଆଳତି କରାଯାଏ କି ଠାକୁର ଆମ ଉପରେ ଆଶୀର୍ବାଦ ରଖନ୍ତୁ ଏବଂ ଏ କାମଟି କିପରି ଭଲରେ ଭଲରେ ହୋଇଯାଉ ଏବଂ ଗଙ୍ଗା ମାତାଙ୍କ ସହିତ ଏକ ପୂଜା ଅର୍ଚ୍ଚନା ହୋଇ ଆମେ ଠାକୁରଙ୍କୁ ନେଇ ଚାପ ଖେଳାଇ ଭଲରେ ମନ୍ଦିରକୁ ଫେରାଇ ଆଣିଥାଉ।
ଇଏ ହେଉଛନ୍ତି ଆମର ବାଣୁଆ ଏବଂ ଦେଖିପାରୁଥିବେ ସେ କିପରି ବାଣଟି ଲଗାଉଛନ୍ତି। ୟାଙ୍କ ନାଁ ହେଉଛି ନକୁଳ ସାର୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ଆଜ୍ଞା ଠାକୁର ଜଳ ମାର୍ଗରେ ସେ ଅବସ୍ଥାପିତ ହୋଇ ବର୍ତ୍ତମାନ ତାଙ୍କ ଯାତ୍ରା ଆରମ୍ଭ କଲେ ଏବଂ ଆପଣମାନେ ଦେଖିପାରୁଥିବେ ଯେ ଦୁଇଟି ଡଙ୍ଗାକୁ ଯୋଡ଼ି ଠାକୁରଙ୍କୁ ଭଲ ଭାବରେ ସ୍ଥାପିତ କରି ଆମେ କିପରି ଠାକୁରଙ୍କୁ ତାଙ୍କ ଭଉଣୀଙ୍କ ପାଖକୁ ନେଇଯାଉଛୁ ଏବଂ ବାଣ ତା ବାଟରେ ଫୁଟିବ ସହିବ ନା। ନଦୀର ଦୁଇ ପାର୍ଶ୍ୱରେ ଆଜ୍ଞା ଆପଣ ଗହଳି ଏବଂ ଭକ୍ତଙ୍କର ପୂଜା ଅର୍ଚ୍ଚନା ଦେଖିପାରୁଥିବେ କିପରି ଆନନ୍ଦ ଉଲ୍ଲାସର ସହିତ ଭକ୍ତିର ସହିତ ଠାକୁରଙ୍କୁ ଚାପ ଖେଳାଉଛନ୍ତି ଭକ୍ତମାନେ। ଏବଂ ଇଏ ଦେଖିପାରୁଥିବେ ଇଏ ଆମର ଆଉ ଏକ ବାଣୁଆ, ତାଙ୍କ ନାଁ ହେଲା ବାନାମ୍ବର। ପରଫେକ୍ଟ। ମହାପ୍ରଭୁ ଏବେ ଭାର୍ଗବୀ ନଦୀ ମଧ୍ୟରେ କିପରି ଚାପ ଖେଳୁଛନ୍ତି ଆପଣ ଦେଖିପାରୁଥିବେ। ଯେହେତୁ ଏଇଟା ରାତିର ଦୃଶ୍ୟ ତ କ୍ଲିଅର ସେ ଦେଖାଯାଉନଥିବ, ତଥାପି ଆପଣ ଜାଣିପାରୁଥିବେ ଯେ ଡଙ୍ଗାଟି କିପରି ଚାପ ଖେଳୁଛି। ପିଇବେ ଆଉ ଦେଇଦିଅ। ହଁ ପ୍ରଭୁଙ୍କଠାରୁ କିପରି ଆଶୀର୍ବାଦ ପାଇବା ପାଇଁ ତାଙ୍କ ଭକ୍ତମାନେ ବାଣ ଫୁଟାଇ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବଟିକୁ ପାଳୁଛନ୍ତି ଆପଣ ଏଇଟା ଦେଖିପାରୁଥିବେ। ଭଉଣୀ ଦେଖିବାକୁ ଯାଉଛନ୍ତି। ଆଉ ଏ ବଡ଼ ଭାଇ ଆସିନାହାନ୍ତି, ସାନ ଭାଇ ଆମର ଏଇଟା ଠାକୁର ଯାଉଛନ୍ତି ଭଉଣୀ ଦେଖା କରିବାକୁ। ଏଠି ଦୁର୍ଗା ଦଶମୀଟା ଆଜି ମହିଷାସୁର ବଧ। କ'ଣ ଆଉ କରୁଛୁ? ହରି ବୋଲ। ଧୁଆଧୁଇ ଶେଷ। ଏତିକି ଆଜ୍ଞା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। I got broads in Atlanta, just to throw me in the family. Credit cards and the scammers, hitting the licks in the van.